ପଟାମୁଣ୍ଡାଇ ବ୍ଲକ ଦେହୁଡ଼ିପୁର ପଞ୍ଚାୟତରେ ହୋଇଥିବା ଉପନିର୍ବାଚନର ଫଳାଫଳ ଆଜି ଘୋଷଣା ହୋଇଛି। ଆଜି ପଟାମୁଣ୍ଡାଇ ବ୍ଲକ ପରିସରରେ ଦେହୁଡ଼ିପୁର ପଞ୍ଚାୟତର 11ଟି ୱାର୍ଡର ଗଣତି ପରେ ବିଜେଡ଼ି ସମର୍ଥିତ ପ୍ରାର୍ଥିନୀ ପ୍ରମିଳା ଖଟୁଆ 213 ଖଣ୍ଡ ଭୋଟ୍ରେ ବିଜୟୀ ହୋଇଛନ୍ତି। ବିଜେଡ଼ି ସମର୍ଥିତ ପ୍ରାର୍ଥିନୀ ପ୍ରମିଳା ଖଟୁଆ 1110 ଭୋଟ୍ ପାଇଥିବା ବେଳେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ସମର୍ଥିତ ପ୍ରାର୍ଥିନୀ ଝରଣା ପ୍ରଧାନ ପାଇଛନ୍ତି 897 ଖଣ୍ଡ ଭୋଟ୍। ଏହି ବିଜୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାର ବିଜୟ ବୋଲି କହିଛନ୍ତି ଦଳର ନେତୃବୃନ୍ଦ। ଦେହୁଡ଼ିପୁର ପଞ୍ଚାୟତ ଏକ ସ୍ୱାଭିମାନ ପଞ୍ଚାୟତ, ସେଠି ବିଜୁ ଜନତା ଦଳକୁ ଭଲ ପାଆନ୍ତି ଏବଂ ବିକାଶର ଧାରାକୁ ଲୋକମାନଙ୍କ ଆଗରେ ଆମେ ଯେଭଳି ଭାବରେ ପରିପ୍ରକାଶ କଲୁ, ଲୋକମାନେ ସେ ବିକାଶ ଧାରାକୁ ଲକ୍ଷ୍ୟ ରଖି ନବୀନ ପଟ୍ଟନାୟକକୁ ଭଲ ପାଉଥିବା ସମସ୍ତ ବ୍ୟକ୍ତି ସୋ ମୋଡ଼ରେ ପ୍ରମିଳା ଖଟୁଆକୁ ବିପୁଳ ସଂଖ୍ୟାରେ ଟୁଲ୍ ଚିହ୍ନରେ ଭୋଟ ଦେଇ ବିଜୟୀ କରିଛନ୍ତି। ସେଥିପାଇଁ ଆମେ ସମସ୍ତେ ବିଧାନସଭା ନିର୍ବାଚନ ଯେଉଁ ଆଗକୁ ଆସୁଛି ତା ଦେହରେ ଯଦି ରାଜନଗର ପଟ୍ଟାମୁଣ୍ଡେର ମୌଡ଼ମଣି ଯେ ପ୍ରିୟ ବିଧାୟକ ଧ୍ରୁବ ସାହୁ ତାଙ୍କ ନେତୃତ୍ୱରେ ଆମେ ହେଉଛୁ ତାଙ୍କ ସେନା, ଆଉ ଧ୍ରୁବ ଭାଇ ଆଜି ପ୍ରମାଣ କରିଦେଲା ଦେହୁଡ଼ିପୁର ଯେ ରାଜନଗର ନିର୍ବାଚନ ମଣ୍ଡଳୀରେ 50,000ରୁ ଉର୍ଦ୍ଧ୍ୱ ଭୋଟ୍ରେ ବିଜୟ ଲାଭ କରିବ ବିଜୁ ଜନତା ଦଳ। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ।